ହାଏ ସାଙ୍ଗମାନେ, ନମସ୍କାର। ମୁଁ ପ୍ରଶାନ୍ତ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ଆଜି ଏଠି ସମସ୍ତେ ଭଲରେ ଅଛୁ, ଆଉ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ କି ଆପଣମାନେ ମଧ୍ୟ ସମସ୍ତେ ଭଲରେ ଥାଆନ୍ତୁ। ଆଜିର ଏକ ନୂଆ ଭିଡ଼ିଓ, ମୋର ରିଅଲ ଲାଇଫ ବ୍ଲଗ୍ ଭିଡ଼ିଓ ଦେଖନ୍ତୁ। ଆମେମାନେ କେମିତି ଖରାପ ୱେ ହେଉଛୁ, ଶୀତ ଦିନ ଯେହେତୁ ଏଇଟା ଶୀତ ଦିନ, ବର୍ତ୍ତମାନ ଟିକେ ଖରାପ ୱେ ହେଉଛୁ ଆଉ ପ୍ରବଳ ଜୋର ଥଣ୍ଡା ଲାଗୁଛି। ଆପଣଙ୍କ ଅଞ୍ଚଳରେ କେମିତି ଥଣ୍ଡା ଅନୁଭୂତ ହେଉଛି ସେସବୁ ନିଶ୍ଚୟ କମେଣ୍ଟ ମାରିକି ଜଣାଇବେ। ଆମ ଆଡ଼େ ତ ସବୁ ପ୍ରବଳ ଜୋର ଥଣ୍ଡା ହେଉଛି। ବର୍ତ୍ତମାନ ଟାଇମ୍ କେତେ ହେଲାଣି? ଟାଇମ୍ ପ୍ରାୟତଃ 9ଟା ବାଜିଲାଣି, ତଥାପି ଶୀତ ଛାଡ଼ିନି। ତୁମକୁ କେମିତି ଶୀତ ଲାଗୁଛି? ପିଲାମାନେ ପ୍ରବଳ ଶୀତ, ଏଇ ଇଏ ହେଉଛନ୍ତି ପ୍ରଭାତ, ୟାକୁ ପ୍ରବଳ ଥଣ୍ଡା ନାଚୁଛି। ଇଏ ଖରାରୁ ମାନେ ଛାଇକୁ ଜମା ଯାଉନି ଆଉ ଆଉ ଇଏ ଏପଟେ ଦେଖୁଛୁ, ଏପଟେ ଇଏ ଗୋଟେ ପୁଚୁକୁ ଛୁଆଟେ ଧରିକି କେମିତି ଠିଆ ହେଇଛି। ଶୀତ ଛୋଟ ଛୁଆଟି ଇଏ ଦେଖନ୍ତୁ, ଇଏ ହେଉଛି ଆମ ଘର। ଆମେ ଅନ୍ଧାର ଦେଖାଗଲା, ଖରାପ ଆଗ ଦେଖାଯାଉଛି। ଆଉ କିଛି ଦେଖିବା, ଆମର ଏକ ନୂଆ ଘରଟିଏ ଆସିଛି, ନୂଆ ଘର ଷ୍ଟାର୍ଟ କରାହେଇଛି, ଟିକେ ଦେଖିବା ସେ ଘରକୁ ଯାଇ ଟିକେ ଦେଖିବା ଆମ ଘର ଦେଖିବା। ଏପଟେ ଦେଖନ୍ତୁ, ସରକାରଙ୍କ ତରଫରୁ ଗୋଟେ ଘର ମିଳିଛି, ଯେଉଁଟାକି କହନ୍ତି ଇଏ ହେଉଛି ଘର। ଘରଟି କଲମ ଉଠା ହେଇଛି, ଆଉ କିଛି ହେଇନି। ପ୍ଲିଞ୍ଚ ଖୋଳା, ପ୍ଲିଞ୍ଚରେ ଗାତ ଖୋଳା ହେଇଛି, ପ୍ଲିଞ୍ଚ କରିବା ପାଇଁ ଗାତ ଖୋଳା ହେଇଛି, ପଥର ପକା ହେଇଛି, ସବୁ ପଥର ଅଛି। ହଁ, ମାଉସୀ ଗାଧୋଇବା ପାଇଁ ଯାଉଛନ୍ତି, ସେ କଣ କହୁଛନ୍ତି? ହଁ, ଆଜି ଭଗାମୁଣ୍ଡା ହାଟ ଯିବ ନା? ଭଗାମୁଣ୍ଡା ହାଟ ହାଟରେ ସେ ମିଠେଇ କିଣିବେ ନା କଣ କହୁଛନ୍ତି? ଦେଖନ୍ତୁ, ଇଏ ହେଉଛି ଘର, ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ତ ସାଇଡ଼ରେ ଦେଖନ୍ତୁ, ଇଏ ଆମର ବଳଦ ଗୁଡ଼ିକ ସବୁ ଅଛନ୍ତି, ଦୁଇଟି ବଳଦ। ବଳଦର କେଡ଼େ ବଡ଼ ଲମ୍ବା ଲାଞ୍ଜ, ଏ ଦେଖନ୍ତୁ କେମିତି ବଳଦର, କେମିତି ଆମର ଲାଞ୍ଜର କେତେ ଲମ୍ବା ଲମ୍ବା ଚୁଟି ଅଛି। ଆମ ଘରଟି ଦେଖନ୍ତୁ, ଏ ଘରଟି କେମିତି ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟ ମାନିକି ଜଣାଇ ଦିଅନ୍ତୁ। ଆମ ଘରଟି କେତେ ସୁନ୍ଦର ଭାବରେ ଦେଖାଯାଉଛି, ଆଉ ଏଇ ଦେଖନ୍ତୁ ପୁରା ତେନ୍ତୁଳି ଜଙ୍ଗଲ ସେପଟେ ଅଛି, ଆଉ ଏପଟେ ବଳଦ ମଧ୍ୟ ଚାଲିଲା ସେପଟେ।